ଫେଷ୍ଟିଭାଲ୍ସର ଡେଟ୍ ଆମେ ରଖିଛୁ ଆଜିଠୁ ଷ୍ଟାର୍ଟ ହେଉଛି 18 ତାରିଖରୁ ଷ୍ଟାର୍ଟ ହେଇ 27 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଯଦି ଆମକୁ ବହୁତ ଆଶା ଅଛି ଆର ଡିମାଣ୍ଡ ବହୁତ ଭଲ ରହିବ, ଡିମାଣ୍ଡକୁ ଦେଖିକି ଆମେ ଡେଟ୍ ଏକ୍ସଟେନସନ୍ କରିବାର ବି ପ୍ଲାନିଂ ରଖିଛୁ ଫ୍ୟୁଚର ପ୍ଲାନିଂସରେ। ଏବଂ ପ୍ରାଇସ୍ ଲିଷ୍ଟ ଯେଉଁ ଅଛି ଆମର ଲୋକାଲ ଲୋକଙ୍କର ୱାଲେଟ୍କୁ ସୁଟ୍ କଲା ଭଳି ଆମେ ପ୍ରାଇସ୍ ରେଞ୍ଜ ରଖିଛୁ। ପ୍ରାଇସ୍ ଷ୍ଟାର୍ଟ କରୁଛୁ 299ରୁ ଏଭବ୍ ଅଛି ପ୍ରାଇସ୍। ଏବଂ ଫୁଡ୍ ଆମେ ଲଞ୍ଚ ଆଉ ଡିନରରେ ସର୍ଭ କରିବୁ ଆମର ଗୁରମେଟ୍ ସ୍ପେଶାଲିଟି ରେଷ୍ଟୁରାଣ୍ଟସରେ, ଯେଉଁଟାକି ଆମର ଭେରି ନ୍ୟୁଲି ରିନୋଭେଟ୍ସ ହେଇଛି ସେ ରେଷ୍ଟୁରାଣ୍ଟସ୍, ଦ୍ୟାଟ୍ ଇଜ୍ ଏ ନ୍ୟୁ ରେଷ୍ଟୁରାଣ୍ଟସ୍ ଫୁଲ୍ ସେଟଅପ୍ରେ ଆପଣଙ୍କର। ଏବଂ ଏଥିରେ ଆପଣଙ୍କର ନନ୍ ଭେଜ୍ ଭେଜ୍ର ବହୁତ ଭେରାଇଟିଜ୍ର ଇଟାଲିଆନ୍ ଫୁଡ୍ସ ଆପଣ ପାଇପାରିବେ, ଯେଉଁଥିରେ କି ଆମର ଏକ୍ସପିରିଏନ୍ସଡ୍ ସେଫ୍ ଏବଂ ଏକ୍ସପିରିଏନ୍ସଡ୍ ସର୍ଭିସର ପିଲା ଯେଉଁମାନେ ଖାଦ୍ୟ ସର୍ଭିସ୍ କରିବେ ସେମାନଙ୍କୁ ଟ୍ରେନିଂ କରାଯାଇଛି। ଏବଂ ମୋର ଆଶା କି ଆମର ଭୁବନେଶ୍ୱର ଯେଉଁମାନେ ଫୁଡ୍ ଲଭର୍ସ ଅଛନ୍ତି ଏବଂ ଭୁବନେଶ୍ୱର ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଏବଂ ନିୟର ଏରିଆ ଲୋକ, ସେମାନେ ଆସିକି ବହୁତ ଏନ୍ଜୟ କରିପାରିବେ ଫୁଡ୍ସକୁ। ଆଚ୍ଛା, ଆର ଦେଖନ୍ତୁ ସ୍ୱସ୍ତି ପ୍ରିମିୟମ ସ୍ୱସ୍ତି ଗ୍ରୁପ୍ର ସବୁବେଳେ ଆମେ ଗୋଟେ ପ୍ରୟାସ ରଖୁ କି ଡିଫରେଣ୍ଟ ରିଜିଅନ୍ର ଖାଇବାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ, ଯେହେତୁ ଏଠି ଆମେ ଓଡ଼ିଶାରେ ରହିଛୁ, ଓଡ଼ିଆ ଫୁଡ୍ ନର୍ମାଲ ଟ୍ରାଡିସନାଲ ଫୁଡ୍ ସମସ୍ତେ ସବୁବେଳେ ଖାଉଛନ୍ତି। ଟୁ ଗିଭ୍ ଏ ଡିଫରେଣ୍ଟ ଟେଷ୍ଟ ପ୍ୟାଲେଟ୍ସ ଆମେ ସବୁବେଳେ ଟ୍ରାଏ କରୁଛୁ ଏବଂ ଆମେ ଏଥିରେ ବହୁତ ସକ୍ସେସ୍ ବି ପାଇଛୁ। ଏବଂ ଏଥିରେ କ'ଣ ଆସୁଛି, ବହୁତ ଗେଷ୍ଟଙ୍କର ଫିଡ଼ବ୍ୟାକ୍ସ ଆସିଲା ପରେ ହିଁ ଆମେ ତାକୁ ରିଭ୍ୟୁ କରିକି ଆମେ ଇଟାଲିଆନ୍ ଫୁଡ୍ ଫେଷ୍ଟିଭାଲ୍ସକୁ ନେଇଛୁ, ଯେଉଁଥିରେ କି ବାହାର ଖାଇବାକୁ ବି ଆମେ ଆଣିକି ଓଡ଼ିଶା କଲଚର ସେଥିରେ ପହଞ୍ଚାଇ ପାରୁଛୁ, ଯେଉଁଟାକି ଆମକୁ ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିପାରୁଛି। ଦେଖେ ଇଟାଲିଆନ୍ ଫେଷ୍ଟିଭାଲ୍କୁ ମୁଁ ଯେଉଁ ମେନ୍ ପ୍ରପୋଜାଲ୍ ରଖା ହୁଆ ହୈ, ମେନ୍ ଥିଙ୍ଗ୍ ରଖା ହୁଆ ହୈ, ସବୁ କୁଛ ଇଟାଲିଆନ୍ ଅଥେଣ୍ଟିକ୍ ଡିସ୍କଭର ଜୈସେ ଟାକସ୍, ଆପ୍ ଟାକସ୍ ଦେଖେ, ଟାକସ୍ କାଶିଡ଼ିଆ କ୍ରାବ୍ସ ଇନ୍ ଲେମନ୍ ଅଲିଲିଓ, ଦିସ୍ ଟାଇପ୍ସ ଅଫ୍ ଚିକେନ୍ ପିକାଡ଼ା, पिंजा केक, दिस टाइप्स ऑफ ऑथेंटिक आइटम लेके, एज वेल एज पास्ता पिज़्ज़ा, जो ऑथेंटिक पिज़्ज़ा हम लोग जो पिज़्ज़ा खाते, एज वेल एज इटालियन जो यूनिक सब पिज़्ज़ा है, जो मार्गरिटा पिज़्ज़ा वगैरह, ये सब का ऊपर डिपेंड करके हम लोग का मेनू रखा गया है। एज वेल एज आप सी फूड मिलेगा वहाँ पे, लॉबस्टर्स, स्क्विड्स, दिस टाइप्स आइटम विल बी देयर, लैम्ब चॉप्स आल्सो देयर इन इटालियन क्विज़िन टाइप्स ऑफ थिंग्स एक्चुअली। तो आपण जानिथिबे स्वस्ति प्रीमियम रो सबबेले गोटे नियारा प्रयास थाए विभिन्न समय रे सब वर्ष फूड फेस्टिवल रो आयोजन करिवा। तो एथरो मुख्यतः आम गेस्ट मानकर रिक्वेस्ट को आखि आगे रखिकिरी आमे इटालियन फूड फेस्टिवल ऑर्गेनाइज करिछु आमर गोरमेट रेस्टोरेंट, न्यूली ओपन गोरमेट रेस्टोरेंट रे। तो एथिरे जो प्राइस रेंज आमे रखिछु 299 रु स्टार्ट अछि। ଆଉ ଆମର ଫେଷ୍ଟିଭାଲ ଗୋରମେଟ୍ ରେଷ୍ଟୁରାଣ୍ଟରେ ଲଞ୍ଚ ଆଉ ଡିନର ଦୁଇଟା ଯାକ ସମୟରେ ଆଭେଲେବୁଲ ରହିବ, ଉପଲବ୍ଧ ରହିବ। ଆଉ ଲଞ୍ଚରେ 12:30ରୁ 3 ପର୍ଯ୍ୟନ୍ତ, ଆଉ ଡିନରରେ 7:30ରୁ 11 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଆମର ଯେଉଁ ଇଟାଲିଆନ୍ ସ୍ପେଶାଲିଟି ସେଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଇଟାଲିଆନ୍ ଫୁଡ଼୍ର ମଜା ଆମର ସମସ୍ତ ଗେଷ୍ଟ ଆସିକରି ଏହି ସମୟ ଭିତରେ ଆମ ହୋଟେଲର ଗୋରମେଟ୍ ରେଷ୍ଟୁରାଣ୍ଟରେ ନେଇପାରିବେ। ଆମର ଏଇଟା 10 ଦିନ ଚାଲିବ ଫୁଡ଼୍ ଫେଷ୍ଟିଭାଲ, ଆଜିଠୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସମୟ ଲଞ୍ଚ ଡିନର ଆଲାକାର୍ଟ ମେନୁ ଉପଲବ୍ଧ ରହିବ ଆମର ଗୋରମେଟ୍ ରେଷ୍ଟୁରାଣ୍ଟ ସ୍ୱସ୍ତି ପ୍ରିମିୟମରେ।